ଜଳିଗଲା ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସୀମାନ୍ତ ଆଦିବାସୀ ବହୁଳ କୁଜାମେଣ୍ଡି ଗ୍ରାମ ପଞ୍ଚାୟତର କୁମ୍ଭିକିଳା ଗ୍ରାମରେ ଆଜି ମଧ୍ୟାହ୍ନ ବାର ଘଣ୍ଟିକା ସମୟରେ ନିଆଁ ଲାଗି ସରସ୍ୱତୀ ବେହେରାଙ୍କ ଚାରିପଖରା ଘର ପୋଡ଼ିଯିବା ସହିତ ଘର ଭିତରେ ଥିବା ବହୁ ମୂଲ୍ୟବାନ ଜିନିଷ ପୋଡ଼ିଯାଇଛି ସରସ୍ୱତୀ ଦିନ ମଜୁରିଆ ଭାବରେ କାମ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି କିଛି ଦିନ ପୂର୍ବରୁ ସରସ୍ଵତୀ ବେହେରାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ ମଧ୍ୟ সরস্বতী স্বামী বিভোগর দুঃখক নিজ ছাতি ভিতরে চাপি রকি নিজ কর্মক আদরে পিলা মানুষ দুনিয়া বঞ্চা চলে ভগবান তাঁর সাথ দে ঘরক ফে পিলাঙ্ খাদ্যমুঠ প্রস্তুত করা চাহুবা সময় জাঁয়া পাইলে নিজের ঘর পোড়াই ঠিক এই সময় নিয়া দেখি গ্রামের শতাধিক লোক নিয় লিভাবু চেষ্টা করার সহ অগ্নিশম বিভাগক ফোন করে ଦମକଳ ସାହାଯ୍ୟରେ ନ୍ୟାୟକୁ ଆୟତ୍ତ କରିଥିଲେ ସରସ୍ୱତୀ ବେହେରା ଜଣେ ଗରିବ ନିଃସହାୟ ବିଧବା ମହିଳା ହୋଇଥିବା ହେତୁ ସରକାର ତାଙ୍କୁ ବିଧବା ଭତ୍ତା ଦେବା ସହିତ ପରିବାରକୁ କିଛି ଆର୍ଥିକ ସହାୟତା ଏବଂ ଚଳନୀ ନିମନ୍ତେ ସମସ୍ତ ସୁବିଧା ସୁଯୋଗ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି ଦଶପଲ୍ଲା ବ୍ଲକର ଉପାନ୍ତ ଗ୍ରାମ କୁମ୍ଭିକିଳା ଯେଉଁ ଗାଁକୁ ଯିବାକୁ ହେଲେ ପ୍ରତିବନ୍ଧକ ସାଜେ ଭୃତଙ୍ଗ ନଦୀ আজি সেই গ্ৰামৰ বিধৱা মহিলা সৰস্বতী বেহেৰা ঘৰে মধ্য সময়েৰে নিৰা লাগি যু কষ্টৰে যায় দমকল তবে দেখিব বাকী ৰব সহায়তাৰ হাত বঢ়াও প্ৰশাচন উজামেৰু প্ৰকাশ কুমাৰ নায়ক ৰট নয়াগড় খবৰ